ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀର ଶବଦାହ ପୂର୍ବରୁ ଘରେ ସ୍ତ୍ରୀ କରିଛନ୍ତି ଶୁଦ୍ଧିକ୍ରିୟା। ନିଶ୍ଚିତ ଭାବରେ ଏହି କରୁଣ କାହାଣୀ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ କ'ଣ ହେଇଛି ଘଟଣା। ସୂଚନା ଅନୁସାରେ ବାଲିପାଟଣା ଥାନା ତୁରିନ୍ତରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଓଝା ଗତ ମାସ 28 ତାରିଖରେ କୋଭିଡ୍ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ସେହିଦିନ ସନ୍ଧ୍ୟାରେ ହିଁ ହସ୍ପିଟାଲରେ ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତାଙ୍କ ସ୍ତ୍ରୀ ରୀନା ଜଣେ ସମ୍ପର୍କୀୟକୁ ନେଇ ମେଡିକାଲ ଗଲେ ଓ ଶବ ଦେବା ପାଇଁ ଆବଶ୍ୟକ କାଗଜପତ୍ର ମଧ୍ୟ ଦେଇଥିଲେ। ରୀନାଙ୍କ କହିବା କଥା, ଏକୁଟିଆ ସ୍ତ୍ରୀ ଲୋକ ହୋଇଥିବାରୁ ଶବଦାହ ପାଇଁ ଆବଶ୍ୟକ ଯାହା କାଗଜପତ୍ର ଦେଇଥିଲେ, ଯେ ରୀନା ଯେଉଁ କହିଛନ୍ତି ଏକୁଟିଆ ହୋଇଥିବାରୁ ଘରେ ଛୋଟ ପୁଅଟିକୁ ଛାଡ଼ି ଯାଇଥିବାରୁ ସେ ଶବ ସତ୍କାର ପାଇଁ ଅନୁମତି ଦେଇ ଘରକୁ ଫେରି ଆସିଥିଲେ। ଏହାପରେ ସେ ନିଜ ସମ୍ପର୍କୀୟକୁ କିଛି ସମ୍ପର୍କୀୟଙ୍କ ସହାୟତାରେ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବିଧି ଅନୁସାରେ ଦଶାହ ଅବସରରେ ତୁଠ କାମ ହୋଇଥିଲା ଓ ଶନିବାର ଏକାଦଶ କର୍ମରେ ବ୍ରାହ୍ମଣ ଭୋଜନ ମଧ୍ୟ ଆୟୋଜନ ହୋଇଥିଲା। ଏତିକି ବେଳେ ହିଁ ଗାଁରେ ବାଲିଆପାଟଣା ଥାନା ପୁଲିସ ପହଞ୍ଚି ପୂର୍ଣ୍ଣଚନ୍ଦ୍ରଙ୍କ ଶବଦାହ ହୋଇନଥିବା ଖବର ଦେଇଥିଲା। ଏହି ଖବର ବର୍ତ୍ତମାନ ପ୍ରଚାରିତ ହେବା ପରେ ଲୋକେ ରୀନାକୁ ଭିନ୍ନ ନଜରରେ ଦେଖିବା ଆରମ୍ଭ କରିଛନ୍ତି। ଏମିତିକି ଅବଢ଼ା ଭୋଜନ ପାଇଁ ଲୋକେ ବି ଆସିନଥିଲେ। ଶେଷରେ ରୀନାଙ୍କ ଠାରୁ ପୁଲିସ ଶବଦାହ ସ୍ୱୀକୃତିପତ୍ର ନେଇଥିଲା ଓ ବିଏମ୍ସି କର୍ତ୍ତୃପକ୍ଷ ଦେବା ପରେ ରାତିରେ ହିଁ ସତ୍ୟନଗର ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ସତ୍ୟନଗରରେ ଶବଦାହ ଚାଲିଥିଲା ବେଳେ ଗାଁର କିଛି ଲୋକଙ୍କୁ ଧରି ପତ୍ନୀ ରୀନା ଏକାଦଶ ବିଧି ସମ୍ପନ୍ନ କରାଇଥିଲେ। କାରଣ ଏହି ଅଭାବନୀୟ ଘଟଣା ପାଇଁ ରୀନା ବିଏମ୍ସି ଓ ହସ୍ପିଟାଲ କର୍ତ୍ତୃପକ୍ଷକୁ ବର୍ତ୍ତମାନ ଦାୟୀ କରିଛନ୍ତି। କାରଣ ଶବ ଦେବା ପାଇଁ ସ୍ୱୀକୃତି ଦେଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଶବକୁ ଅଯଥାରେ ସେମିତି ପକାଇ ରଖାଯାଇଥିଲା ବୋଲି ବର୍ତ୍ତମାନ ସେ ଦୁଃଖରେ କହିଛନ୍ତି। ଏମିତି ଏକ ଘଟଣା ବହୁତ ଦୁଃଖଦ ଘଟଣା, କାରଣ ଶବ ଦେବା ପୂର୍ବରୁ ଘରେ ଶୁଦ୍ଧିକ୍ରିୟା ଚାଲିଛି। ନିଶ୍ଚିତ ଭାବରେ ଏକ କରୁଣ ସ୍ଥିତିର ଅନ୍ତ ଘଟିଛି ସତ, କିନ୍ତୁ ଗାଁରେ ଏକାଦଶ କ୍ରିୟାକ୍ରମ ଚାଲୁ ରହୁଥିଲା ବେଳେ ସମାନ ସମୟରେ ସତ୍ୟନଗର ଶ୍ମଶାନରେ ପରିବାର ଲୋକ ବା କୌଣସି ଆତ୍ମୀୟଙ୍କ ବିନା ସ୍ଥିତିରେ ମୃତକଙ୍କ ଶବଦାହ କରାଯାଇଛି। ଗାଁରେ ସମ୍ପର୍କୀୟମାନେ ଏକାଦଶ କ୍ରିୟାକ୍ରମ କରୁଥିଲା ବେଳେ ବିଏମ୍ସି କର୍ତ୍ତୃପକ୍ଷ ମୃତକଙ୍କ ଶବଦାହ କରିଛନ୍ତି। ମାନେ ସେହି କରୋନା ମୃତ୍ୟୁକୁ ନେଇ ବହୁ ଅଭାବନୀୟ ଘଟଣା ନଜରକୁ ଆସିଥିଲା ବେଳେ ବାଲିଆପାଟଣାରେ ଘଟିଥିବା ଏହି ଦୁଃଖଦ ଘଟଣା ବହୁ ଲୋକଙ୍କୁ ବର୍ତ୍ତମାନ ବ୍ୟଥିତ କରିଛି। ଭୁଲ କାହାର, ଭୁଲ ଯାହାର ବି ହେଉ, ଯେଉଁଠି ବି ଥାଉ, ଜଣେ ଗରିବ ଲୋକ କରୋନାରେ ମରିବା ପରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଭିତରେ ଏଭଳି ଅଘଟଣ ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା। କାରଣ ଆପଣ ଜାଣିଥିବେ, ଯେତେବେଳେ ଆମ ଭାରତ କଥା କହିବା କି ଆମ ଓଡ଼ିଶା କଥା କହିବା, ଜଣେ ତାଙ୍କର କୌଣସି କ୍ଷତି ହେଲେ କି ମୃତ୍ୟୁବରଣ କଲେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାକୁ ବହୁତ ସମ୍ମାନର ସହିତ କରାଯାଇଥାଏ। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଏଠି ଶୁଦ୍ଧିକ୍ରିୟା ଚାଲିଛି କିନ୍ତୁ ସେପଟେ ତାଙ୍କର ଶବଦାହ କରାଯାଇନି। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା, ବହୁତ ମାନେ ବହୁତ ଖରାପ ବି ଲାଗୁଛି। ନିଶ୍ଚିତ ଭାବରେ ଏଠି କାହାର ଭୁଲ ରହିଛି, ଏଠି କର୍ତ୍ତୃପକ୍ଷଙ୍କୁ ଦାୟୀ ଦେଇଛନ୍ତି ଯିଏ ମୃତ ଯେଉଁ ମୃତ କରିଛନ୍ତି କରୋନାରେ ତାଙ୍କ ସ୍ତ୍ରୀ। ନିଶ୍ଚିତ ଭାବରେ ଏଠି କାହାର ଦାୟୀ ଆପଣମାନେ ହିଁ ଡିସାଇଡ଼ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।